ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଖଡ଼ିଆଳ ଓ ବୋଡେନ ଗସ୍ତ, ଅକ୍ସିଜେନ୍ ବ୍ୟାଙ୍କ ଓ ସାପ୍ତାହିକ ବଜାର ଉଦ୍ଘାଟନ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଉଦ୍ଘାଟନ ଓ ବୃକ୍ଷରୋପଣ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଖଡ଼ିଆଳ ବ୍ଲକ ଓ ବୋଡେନ ବ୍ଲକ ଗସ୍ତ କରି ଖଡ଼ିଆଳର ଖୁଦପେଜ ପଞ୍ଚାୟତରେ ଅକ୍ସିଜେନ୍ ବ୍ୟାଙ୍କ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଓ ସାପ୍ତାହିକ ବଜାର ଉଦ୍ଘାଟନ ତଥା ବୃକ୍ଷରୋପଣ କରିଥିବା ବେଳେ ବୋଡେନ ବ୍ଲକ ପଲସଦା ପଞ୍ଚାୟତର ବୁଢ଼ାପଡ଼ା ଗ୍ରାମର ଏକ ବଡ଼ ପଡ଼ିଆରେ ବୃକ୍ଷରୋପଣ କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରତି ଜିଲ୍ଲାପାଳଙ୍କ ବିଭିନ୍ନ ଅବଦାନ, ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ଦିଗରେ ପ୍ରୟାସ ଏବଂ ଉନ୍ନୟନ କାର୍ଯ୍ୟ ପ୍ରତି ତୀକ୍ଷ୍ଣ ଦୃଷ୍ଟି, ପଞ୍ଚାୟତ ପାଇଁ ଯଥେଷ୍ଟ ସରକାରୀ ପାଣ୍ଠି ଯୋଗାଇବା ତଥା ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଖୁଦ ପେଜ ସରପଞ୍ଚ ଯଶୋଦା ଶତପଥୀ ନିଜ ପଞ୍ଚାୟତ ତରଫରୁ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ନିଜ ବକ୍ତବ୍ୟରେ ସୁସ୍ଥ ମଣିଷ ଓ ସୁସ୍ଥ ସମାଜ ପାଇଁ ଆବଶ୍ୟକୀୟ ପ୍ରତ୍ୟେକ ବିଷୟକୁ ଉପସ୍ଥାପନ କରିବା ସହିତ ପ୍ରଶାସନ ସହ ସମସ୍ତେ ଯୋଡ଼ି ହୋଇ ରହିଲେ ଶାସନ ବ୍ୟବସ୍ଥା ସହଜ ଓ ସୁବିଧାଜନକ ହୋଇଥାଏ ସମସ୍ତଙ୍କ ପାଇଁ ବୋଲି ମତ ପ୍ରକାଶ କରିଛନ୍ତି। ସମାଜସେବୀ ରାଧେଶ୍ୟାମ ଶତପଥୀ ଜିଲ୍ଲାପାଳ ଓ ପ୍ରଶାସନର ପ୍ରଶଂସା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୁଣି ବୋଡେନ ବ୍ଲକ ବୁଢ଼ାପଡ଼ା ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅବସରରେ ଗୁରୁକୃପା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସଭାପତି ମାୟାଧର ସୁନାନୀ ଓ ସବିତା ସାଗରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତା, ବିଡ଼ିଓ ମିଳନ କୁମାର ଝାଙ୍କର, ବିଡ଼ିଓ ଚିନ୍ମୟ କୁମାର ସାଗର, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ସଂଯୋଜକ ଅନିଲ କୁମାର ଲେଙ୍କା, ପାର୍ଥସାରଥୀ ଦୋରା, ଜିଲ୍ଲାର ପ୍ରଥମ ସ୍ୱଚ୍ଛତା ମିତ୍ର ତଥା ୟାର ଅନୁଷ୍ଠାନ ସଭାପତି ସମାଜସେବୀ ମହେନ୍ଦ୍ର କୁମାର ଯୋଶୀ, ଡିଆର୍ସିଏସ୍ ଶିବପ୍ରସାଦ ସ୍ୱାଇଁ, ଉପନିର୍ଦ୍ଦେଶକ ଜିଲ୍ଲା ଉଦ୍ୟାନ କୃଷି ହରେକୃଷ୍ଣ ହାଂସା, ସରପଞ୍ଚ ଚାତୁରୀ ବେହେରା, ସମିତି ସଭ୍ୟ ମାୟାଧର ସୁନାନୀ, ବିଆର୍ସି ହେରାମ୍ବ ବିଶ୍ୱାଲ, ପିଇ ଓ ହିରଣ୍ୟମୟୀ ଚଲାନ, ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରିଥିଲେ। ରାମନାଥ ପଣ୍ଡାଙ୍କ ରିପୋର୍ଟ, ସାଧନା ଡିଜିଟାଲ।